ନମସ୍କାର, ମୁଁ ଡକ୍ଟର ଅଜୟ ମିର୍ଦ୍ଧା। ହେଲ୍ଥ ଫ୍ୟାକ୍ଟସରେ ଆପଣଙ୍କୁ ସ୍ୱାଗତ। ଏପର୍ଯ୍ୟନ୍ତ ଆଫ୍ରିକା କଣ୍ଟ୍ରି ବାହାରେ 100ରୁ ଅଧିକା ମଙ୍କି ପକ୍ସ କନଫର୍ମ କେସ୍ ବାହାରି ସାରିଲାଣି। ଏହା ପୂର୍ବରୁ ମଙ୍କି ପକ୍ସ ଆଫ୍ରିକାନ୍ କଣ୍ଟ୍ରିରେ ସୀମିତ ରହୁଥିଲା, କିନ୍ତୁ ଏବେ ଆଫ୍ରିକାନ୍ କଣ୍ଟ୍ରି ବାହାରେ ମଧ୍ୟ ୟୁଏସ୍ଏ, ୟୁରୋପିଆନ୍ କଣ୍ଟ୍ରିରେ ମଙ୍କି ପକ୍ସ ଦେଖାଯାଇଛି। ଆଜି ଏହି ଭିଡ଼ିଓରେ ମଙ୍କି ପକ୍ସ କ'ଣ, ଏହାର ସିମ୍ପଟମ୍ସ କ'ଣ ଓ ଏହାର ପ୍ରତିକାର ବିଷୟରେ ଆମେ ଜାଣିବା। ମଙ୍କି ପକ୍ସ ଭାଇରସ୍ ଦ୍ୱାରା ହୋଇଥାଏ। ଏହା ଏନିମାଲରୁ ହ୍ୟୁମାନ୍କୁ ଆସିଥାଏ। ଏହି ଭାଇରସ୍ 1958ରେ ଡାନିଶ ଲାବୋରେଟୋରୀରେ ଡିସ୍କଭର ହୋଇଥିଲା ଆଉ 1970ରେ ଫାର୍ଷ୍ଟ ହ୍ୟୁମାନ୍ କେସ୍ ଆଇଡେଣ୍ଟିଫାଇ ହେଇଥିଲା। ମଙ୍କି ପକ୍ସର ସାଧାରଣ ଲକ୍ଷଣ ଚିକେନ୍ ପକ୍ସ ଭଳି ପ୍ରାୟ ଦେଖାଯାଇଥାଏ, ଯେପରିକି ମୁଣ୍ଡ ବଥା, ଗୋଡ଼ ହାତ ବଥା, ଦୁର୍ବଳ ଲାଗିବା, ଜ୍ୱର, ର୍ୟାସ୍ ବା ଫୋଟକା ଆଦି ଦେଖାଯିବା ଏହାର କେତୋଟି ମୂଳ ଲକ୍ଷଣ। ମଙ୍କି ପକ୍ସ ରୋଗୀର direct skin contact, sexual contact, bed ବା କ୍ଲଥ୍ ସେୟାର କଲେ କିମ୍ବା ବଡି ଫ୍ଲୁଇଡ୍ର ସଂସ୍ପର୍ଶରେ ଆସିଲେ ଏହି ରୋଗ ବ୍ୟାପିବାର ସମ୍ଭାବନା ଥାଏ। କିନ୍ତୁ ଏହା କୋଭିଡ୍ ଭଳି ଏୟାରରେ ବ୍ୟାପି ନଥାଏ। ପ୍ରାୟ ଦେଖାଯାଏ ମଙ୍କି ପକ୍ସ 2ରୁ 3 ସପ୍ତାହ ମଧ୍ୟରେ ଆପେ ଆପେ ଭଲ ହୋଇଯାଏ। ଲକ୍ଷଣ ସାଧାରଣ ଥିଲେ ଲକ୍ଷଣ ଭିତ୍ତିକ ଚିକିତ୍ସା କରାହୁଏ, କିନ୍ତୁ ଲକ୍ଷଣ ସିଭିୟର ଥିଲେ ଆଣ୍ଟିଭାଇରାଲ ଡ୍ରଗ୍ ଦ୍ୱାରା ଏହାର ଚିକିତ୍ସା କରାହୁଏ।